ରଥଯାତ୍ରାର ରହସ୍ୟ ଜାଣନ୍ତୁ। କେମିତି ଆରମ୍ଭ ହୋଇଥିଲା ରଥଯାତ୍ରା ଆଉ କ'ଣ ରହିଛି ଏହାର ପୁରାଣ ମାନ୍ୟତା? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରଥଯାତ୍ରାର ରହସ୍ୟ। ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ଅନ୍ୟାନ୍ୟ ପର୍ବ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ବଡ଼ଦାଣ୍ଡରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ତଥା ଗୁଣ୍ଡିଚା ଯାତ୍ରା ଅନ୍ୟତମ। କେଉଁ ଅନାଦିକାଳୁ ଚାଲି ଆସିଛି ଏହି ଯାତ୍ରା। ତେବେ ରଥଯାତ୍ରା ସହ ଅନେକ ମାନ୍ୟତା ଜଡ଼ିତ ରହିଛି। ପୋଥି ପୁରାଣ ରଚନା ଓ ବିଷାଦରେ ରଥଯାତ୍ରାକୁ ଭିନ୍ନ ଭିନ୍ନ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ରଥଯାତ୍ରା ଇତିହାସ ପୃଷ୍ଠାରୁ କିଛି ରୋଚକ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବୁ, ଯାହା ଜଣେ ଓଡ଼ିଆ ହିସାବରେ ଆପଣ ଜାଣିବା ଉଚିତ। ଆସନ୍ତୁ ଜାଣିବା କେମିତି ଆରମ୍ଭ ହୋଇଥିଲା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବଂ କ'ଣ ରହିଛି ଏହାର ଇତିହାସ। ରାଜା ଇନ୍ଦ୍ରଦ୍ୟୁମ୍ନ ନିକଟରେ ଏକ ସର୍ତ୍ତ ରଖିଥିଲେ ବିଶ୍ୱକର୍ମା। ସର୍ତ୍ତରେ ଥିଲା, ମୂର୍ତ୍ତି ନିର୍ମାଣ ସେ ଏକାନ୍ତ ହିଁ କରିବେ, ତାଙ୍କ କାର୍ଯ୍ୟଶାଳା ଦ୍ୱାରା ବନ୍ଦ ରହିବ। ଯଦି ନିର୍ମାଣ ପୂର୍ବରୁ କେହି ଭୁଲରେ ବି ଏହି ଦ୍ୱାର ଖୋଲିଦିଏ, ତେବେ ସେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଅଧାରେ ହିଁ ରହିବ। ରାଜା ସର୍ତ୍ତ ମାନିଲେ। ବିଶ୍ୱକର୍ମା ଗୁଣ୍ଡିଚା ନାମକ ସ୍ଥାନରେ ଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ଅତିବାହିତ ହେବା ଓ ନିର୍ମାଣ କକ୍ଷରେ ଦ୍ୱାର ନ ଖୋଲିବାକୁ ରାଜା ଚିନ୍ତିତ ହୋଇପଡ଼ିଲେ। ତେଣୁ ଅନିଚ୍ଛା ସତ୍ତ୍ୱେ ସେ ଦ୍ୱାର ଖୋଲିବାକୁ ବାଧ୍ୟ ହୋଇଥିଲେ। ହେଲେ ସେତେବେଳେ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲା। ସେଠାରେ ରାଜାଙ୍କୁ ଦେଖି ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହୋଇଗଲେ ଆଉ ଅଧାରେ ରହିଗଲା ଭଗବାନ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ। ଠିକ୍ ସେତିକିବେଳେ ଆକାଶବାଣୀ ହୋଇଥିଲା, ଭଗବାନ ଏହି ରୂପରେ ହିଁ ସ୍ଥାପିତ ହେବା ଉଚିତ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ବିଶାଳ ଭବ୍ୟ ମନ୍ଦିର ତିଆରି କରି ତିନି ମୂର୍ତ୍ତିକୁ ସେଠାରେ ସ୍ଥାପନା କରିଥିଲେ। ସାଥିରେ ଏକଥା ମଧ୍ୟ ଆକାଶବାଣୀ ହେଲା ଯେ ଭଗବାନ ନିଜ ଜନ୍ମଭୂମି ବର୍ଷରେ ଥରେ ନିଶ୍ଚିତ ଯିବେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟରେ ପ୍ରଭୁ ନିଜ ଜନ୍ମଭୂମିକୁ ନେବା ପାଇଁ ବ୍ୟବସ୍ଥା କଲେ। ସେବେଠାରୁ ଏହି ପରମ୍ପରା ରଥଯାତ୍ରା ନାମରେ ପ୍ରଚଳିତ ହୋଇ ଆସୁଅଛି। ସେହିପରି ଆଉ ଏକ କଥା ଅନୁସାରେ ସୁଭଦ୍ରାଙ୍କ ଦ୍ୱାରକା ଦର୍ଶନ ଇଚ୍ଛାକୁ ପୂରା କରିବାକୁ ଯାଇ ଶ୍ରୀକୃଷ୍ଣ ଓ ବଳରାମ ଅଲଗା ଅଲଗା ରଥରେ ଯାତ୍ରା କରିଥିଲେ। ସୁଭଦ୍ରାଙ୍କ ନଗର ଯାତ୍ରା ସ୍ମୃତିରେ ଏହି ରଥଯାତ୍ରା ପ୍ରତିବର୍ଷ ପାଳିତ ହୋଇଛି। 16ଶ ଶତାବ୍ଦୀ ରଚିତ କପିଳ ସଂହିତା ପ୍ରଭୁ ମହାପ୍ରଭୁ ଜଗନ୍ନାଥ ନିଜ ରତ୍ନ ସିଂହାସନ ତ୍ୟାଗ କରି ନିଜ ଭକ୍ତମାନଙ୍କୁ ସକଳ ପାପ ତାପରୁ ମୁକ୍ତି ଦେବାକୁ ଯାଇ ରଥରେ ବସି ବଡ଼ଦାଣ୍ଡ ନିଜେ ବିଜେ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏହା ମହାପ୍ରଭୁଙ୍କ ନିଜ ଇଚ୍ଛାର ଯାତ୍ରା କୁହାଯାଏ। ଏହି ଯାତ୍ରାରେ ଭକ୍ତର ଭୂମିକା ସବୁଠାରୁ ଆଗରେ। ତେଣୁ ଏହାକୁ ନବଦିନାତ୍ମକ ପତିତପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ରଥଯାତ୍ରା ବହୁ ପ୍ରାଚୀନ ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ଋଗ୍ବେଦ ଓ ଅଥର୍ବବେଦ ଇତ୍ୟାଦିରେ ରଥ ଶବ୍ଦର ପ୍ରୟୋଗ ହୋଇଥିବା ମଧ୍ୟ ଦେଖାଯାଏ। ପରବର୍ତ୍ତୀ କାଳରେ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଏହାର ଆଭାସ ମିଳିଥାଏ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ମଧ୍ୟରେ ଖୋଦିତ ହୋଇଥିବା କେତେକ ପ୍ରାଚୀନ ଭାସ୍କର୍ଯ୍ୟ ଅନୁଧ୍ୟାନ କଲେ ସୂର୍ଯ୍ୟଙ୍କ ରଥଯାତ୍ରାର ସମ୍ୟକ ନିର୍ଦ୍ଦେଶନ ମିଳିଥାଏ। ତେଣୁ ସୂର୍ଯ୍ୟଙ୍କ ରଥଯାତ୍ରାର ପରବର୍ତ୍ତୀ ପରିକଳ୍ପନା ହେଉଛି ପୁରୁଷୋତ୍ତମ କ୍ଷେତ୍ରସ୍ଥ ମହାପ୍ରଭୁଙ୍କ ରଥଯାତ୍ରା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ। ଜୟ ଜଗନ୍ନାଥ।